ଏବେ ଆମେ କେଉଁଠି ଓରିଜିନାଲ୍ ପାଳୁଅ ଏବଂ କେଉଁଟା ଡୁପ୍ଲିକେଟ୍ ପାଳୁଅ ଜାଣିବା ପାଇଁ କିଛି ଘରୋଇ ପରୀକ୍ଷା କରିବା। ଏଇଠି ଆମେ ଦେଖିଲେ, ଦୁଇଟା ଯାକ ଓଜାଡ଼ିଲା ବେଳେ କାଚ ପାତ୍ରରେ ସାଉଣ୍ଡ କେମିତି ଅଲଗା ଆସୁଥିଲା। ଯେଉଁଟା ଡୁପ୍ଲିକେଟ୍, ତା'ର ସାଉଣ୍ଡ ଟିକେ କମ୍ ଆସିବ ଆଉ ଯେଉଁଟା ଓରିଜିନାଲ୍ ପାଳୁଅ, ତା'ର ସାଉଣ୍ଡଟା ଟିକେ ଗୋଡ଼ି ପକାଇଲା ଭଳିଆ ଜୋର ସାଉଣ୍ଡ ଆସିବ। ଏବେ ଟେକ୍ସଚର୍କୁ ବି ଦେଖନ୍ତୁ। ଯେଉଁଟା ଡୁପ୍ଲିକେଟ୍, ସେଇଟା ପାଉଡ଼ର ଭଳିଆ ହାତରେ ମିଶି ଯାଉଛି। ଯେଉଁଟା ଓରିଜିନାଲ୍, ସେଇଟା ଖଣ୍ଡ ଖଣ୍ଡ ହେଇ ରହୁଛି। ଏବେ ଆମେ ତାକୁ ପାଣିରେ ଗୋଳେଇକିନା ମଧ୍ୟ ଆଉ ଗୋଟେ ପରୀକ୍ଷା କରିପାରିବା। ଡୁପ୍ଲିକେଟ୍ ପାଳୁଅଟି ପୁରା ପାଣିରେ ସାଙ୍ଗେ ସାଙ୍ଗେ ମିଶିଯାଏ ଏବଂ ଗୋଟେ ମିଲ୍କି ୱାଟର୍ ଫର୍ମେସନ୍ କରେ। କିନ୍ତୁ ଓରିଜିନାଲ୍ ପାଳୁଅଟି ଯେତେବେଳେ ପାଣିରେ ମିଶେ, କିଛି ସମୟ ଗୋଳେଇଲା ପରେ ମଧ୍ୟ କିଛି ସଲିଡ଼ ଅଂଶ ତାର ତଳେ ଥାଏ। ତାକୁ ସାଙ୍ଗେ ସାଙ୍ଗେ ମିଲ୍କି ଫର୍ମେସନ୍ ହେଲେ ବି ତାଠାରୁ ଟିକେ ବେଶୀ ମିଲ୍କ ଲାଗେ। 5 ମିନିଟ୍ ପରେ ଆମେ ଯଦି ଦେଖିବା, ସେଇ ପାଣିଟି ନିରୋଳା ଭାବରେ ବସିଯାଇଥାଏ ଡୁପ୍ଲିକେଟ୍ ପାଳୁଅରେ ଏବଂ କିଛି ଟ୍ରାନ୍ସଲୁସେଣ୍ଟ ହେଇକିନା ଥାଏ ଓରିଜିନାଲ୍ ପାଳୁଅରେ। ଏଇସବୁ ଘରୋଇ ପରୀକ୍ଷାରୁ ଆମେମାନେ ଜାଣିପାରିବା ଓରିଜିନାଲ୍ କେଉଁଟା, ଡୁପ୍ଲିକେଟ୍ କେଉଁଟା।